ପୂଜା ଆସିଲେ ସମସ୍ତେ ହୁଅନ୍ତି ସାହିତ୍ୟ ମନସ୍କ, ଭଲ କବିତାଟିଏ ହେଉ କି ଗପଟିଏ ପଢ଼ିବାକୁ ଭାରି ଇଚ୍ଛା ହୁଏ। ଏଥର ବି ଆପଣଙ୍କ ପ୍ରତୀକ୍ଷାର ଅନ୍ତ ଘଟିଛି, ବଜାରକୁ ଆସିଯାଇଛି ପ୍ରାୟ 80 ଖଣ୍ଡ ପୂଜା ପତ୍ରିକା। ତାହେଲେ ଆସନ୍ତୁ ଆଉ ଡେରି ନକରି ବୁଲି ଆସିବା ପୂଜା ସଂଖ୍ୟାର ଆସର ଭିତରକୁ, ଆଉ ଭେଟିଯିବା କିଛି ସାହିତ୍ୟ ପ୍ରେମୀଙ୍କୁ। ପୂଜା ପତ୍ରିକା ବର୍ତ୍ତମାନ ସୁଦ୍ଧା 82 ଖଣ୍ଡ ଆସିଯାଇଛି, ଆହୁରି ଭାଇ ଆହୁରି ଅଛି 20 ଖଣ୍ଡ। ଆଉ ହଟ୍ ଭିତରେ ରହିଛନ୍ତି ପକ୍ଷୀ ଘର ସାମ୍ନା ଲେଖାଲେଖି, ଆହୁରି ଗୁଡ଼ା ମନେ ପଡ଼ୁନି, ଆହୁରି ବହୁତ ଗୁଡ଼ା ରହିଛି। ସବୁ ବର୍ଷ ସ୍ପେଶାଲ କିଛି ଆଣିଥାଏ, ଆପଣଙ୍କ କାଦମ୍ବିନୀ ହଉ, କଥା ହଉ, ଆପଣଙ୍କର ଯେକୌଣସି ହଉ, ଓଡ଼ିଆ ଗପ ସଂସ୍କରଣର ଗୋଟେ ଭଲ ସଂସ୍କରଣ ଆସିଥାଏ, ମାନେ ଏଇ ଯେଉଁ ପୂଜା ଇଏରେ ଆପଣଙ୍କର ପ୍ରାୟ ଯେଉଁମାନେ ସବୁ ଓଡ଼ିଆ ନୋଭେଲ୍ ତ ଆଜିକାଲି କମିଗଲାଣି, ପାଠ ବି କମିଗଲାଣି, କିନ୍ତୁ ଯେଉଁମାନେ ପଢ଼ନ୍ତି ସେମାନେ ପୂଜା ସଂସ୍କରଣକୁ ୱେଟ୍ କରିଥାନ୍ତି। ଖୁସି ଲାଗୁଛି, ବର୍ତ୍ତମାନ ଆମର ଯେଉଁ ପତ୍ରିକାମାନ ସବୁ ଆସିଛି ପ୍ରାୟ 82ରୁ ଅଧିକା ସଂଖ୍ୟା ଆସିସାରିଲାଣି, ଆଉ ମଧ୍ୟ କିଛି ପତ୍ରିକା କେବେ ଆସିବ। ପତ୍ରିକାର ଗୁଣାତ୍ମକ ମାନ ସବୁବେଳେ ଲେଖକ ଉପରେ ନିର୍ଭର କରେ, କାରଣ ଯଦି ଭଲ ଲେଖା ହେବ, ଭଲ ଲେଖାମାନ ସବୁ ଲେଖକମାନେ କବିମାନେ ସବୁ ଦେବେ, ନିଶ୍ଚିନ୍ତ ଭାବରେ ଗ୍ରହଣୀୟ ହେବ, ପାଠକୀୟ ଆଦୃତି ଲାଭ କରିବ, ଆମ ଓଡ଼ିଆ ଭାଷା ମଧ୍ୟ ଆଗକୁ ଯିବ। ପୂଜା ସମୟରେ ସର୍ବାଧିକ ପତ୍ରିକା ଓଡ଼ିଶାରେ ପ୍ରକାଶିତ ହେଉଛି, ଏହାର ଗୋଟେ ଭଲ କଥା ହେଉଛି ଯେ ଗୋଟେ ସମୟରେ ସବୁ ଲେଖକ ଲେଖୁଛନ୍ତି, ସମସ୍ତଙ୍କ ଲେଖା ବଜାରକୁ ଆସୁଛି, କିନ୍ତୁ ଏହାର ଖରାପ ଦିଗଟା ହେଉଛି ଯେ ବର୍ଷ ସାରା ପତ୍ରିକା ପ୍ରକାଶ ହେଉନି, କିନ୍ତୁ ଗୋଟେ ସମୟରେ ଆସିଲା ବେଳକୁ ଆପଣ କହିପାରନ୍ତି ଯେ ଗୋଟେ କଣ୍ଟେଣ୍ଟର ଭିଡ଼ ରହୁଛି, ଯାହାକୁ ହୁଏତ ଭଲ ଲେଖା କେତେବେଳେ ଅଲଗା ରହିଯାଇପାରେ, ଭଲ ଲେଖା ଆପଣ ପଢ଼ି ନପାରନ୍ତି। ଓଡ଼ିଶାର ବର୍ତ୍ତମାନ ପାର୍ବଣ ଋତୁ, ଆଉ ଏଇ ସମୟକୁ ସାହିତ୍ୟ ପତ୍ରିକାମାନେ ସବୁ ଆସିଥାନ୍ତି ଗୋଟିଏ ପରେ ଗୋଟିଏ। ଏଠି ଆପଣମାନେ ଦେଖୁଛନ୍ତି ସାହିତ୍ୟର ପସରା ଲାଗିଛି, ପତ୍ରିକାର ପସରା ଲାଗିଛି, ଆଉ ଆମେ ଲେଖକମାନେ ଏଇ ସମୟକୁ ବହୁତ ଉତ୍ସାହିତ ହୋଇ ଚାହିଁଥାଉ। ଏଇ ସମୟଟା ଆମ ପାଇଁ ଗୋଟେ ପାର୍ବଣ ସହିତ ଆଉ ଏକ ଭିନ୍ନ ମାହୋଲ ତିଆରି କରେ, ଆଉ ସମସ୍ତେ ଉଣ୍ଡନ୍ତି ତାଙ୍କର ନିଜ ନିଜର ଲେଖା ବାହାରିଛି କି ନାହିଁ, ଗୋଟେ ମାନେ ଗେଟ୍ ଟୁଗେଦର ହୁଏ, ସମସ୍ତେ ଟିକେ ଆସନ୍ତି, ଖୁସି ଲାଗେ।